हाय फ्रेंड्स, हैप्पी दिवाली। हैप्पी दिवाली फ्रेंड्स। दिवाली स्पेशल आमर बना होची गुलाब जामुन। मत तो गुलाब जामुन आसनी से बनने से निजे जाऊँ। ଏବେ ଆମର ଗୁଲାବ ଜାମୁନ ପାଇଁ ଗୋଲ ଗୋଲ କରାଯାଉଛି। ପରେ ଗୁଲାବ ଜାମୁନକୁ ଏବେ ପ୍ରସ୍ତୁତ ହେଉଛି ଆମର ଗୁଲାବ ଜାମୁନ ପାଇଁ ଶିରା। ଏଠି ଗରମ କରାହେଉଛି ତେଲ। କିଛି ସମୟ ପରେ ଶିରା ପ୍ରସ୍ତୁତ ହୋଇଯିବ। ତାପରେ ଗୁଲାବ ଜାମୁନ ରେଡି। ଏବେ ଆମର ଶିରା ପ୍ରସ୍ତୁତ ହୋଇଆସିଲାଣି। ଏବେ ଆମେ ଛାଣିବା ଗୁଲାବ ଜାମୁନ। ଏବେ ଆମର ସେକେଣ୍ଡ लास्ट लास्ट बैच ଏବେ ମୁଁ ରଙ୍ଗୋଲି କରିଛି। ସେ ସେପଟେ ବରା ପ୍ରସ୍ତୁତ କରୁଛନ୍ତି ଆଉ ମୁଁ ଏପଟେ ମଟର ତରକାରୀ ପାଇଁ ମଟର ସିଝେଇକି ରଖିଥିଲି। ତାପରେ ମୁଁ ବାହାର କରିକି ମଟର ତରକାରୀ ପ୍ରସ୍ତୁତ କରିବି। ଏବେ ମୋର ବରା ଷ୍ଟାଇଲିଶ ବରା ଆଉ ଗୁଲାବ